ଆଜି ଆମ ଗାଁରେ ଏମିତି ଘଟଣା ଘଟିଗଲା ଯାହାକି କେହି ବି ଭାବି ନଥିଲେ। ମୁଁ ସକାଳୁ ସକାଳୁ କେଉଁଝର ଟାଉନକୁ ବାହାରି ଯାଏ, କାରଣ ମୋ ସାଙ୍ଗ ଆଜି ଆମ ଗାଁକୁ ବୁଲିବା ପାଇଁ ଆସୁଛି। ତ ଇଏ ମୋ ସାଙ୍ଗ, ଆମେ ଏବେ ଯାଉଛୁ B2 ମଲକୁ ରଜ ପାଇଁ ନୂଆ ଡ୍ରେସ୍ କିଣିବାକୁ। କିନ୍ତୁ ସେଠି ପହଞ୍ଚି ଦେଖିଲା ବେଳକୁ ଏତେ ଭିଡ଼ ହେଇଥାନ୍ତି ଯେ ପାର୍କିଂ ପାଇଁ ମଧ୍ୟ ଜାଗା ହେଉନଥାଏ। ତା ସହ B2 ମଲ ବାଲା ମାନେ ଦୋଳି ଖେଳିବା ପାଇଁ ଦୋଳି ଦେଇଛନ୍ତି। ଏଇ ପୋଷ୍ଟର ଦେଖି ସାରିଲା ପରେ ମତେ ବି ଇଚ୍ଛା ହଉଛି କି B2ରେ ଜବ୍ କରିନେବି। ଭାଇ ସାଲେରୀ 21,000 ପର ମନ୍ଥଲି। ଆମେ ଡ୍ରେସ୍ କିଣି ସାରିଲା ପରେ ସିଧା ଘରକୁ ଫେରି ଆସିଲୁ। ଗାଁରେ ପହଞ୍ଚି ସାରିଲା ପରେ ଦେଖୁ କି ଗାଁ ପାଖରେ ହାତୀ ଆସିଯାଇଛନ୍ତି। ସେଗୁଡାକୁ ଖେଦୁଥିଲେ ଲୋକମାନେ, ବଟ୍ ସେ ହାତୀ ମାନେ ସେଇ ଛୋଟିଆ ଜଙ୍ଗଲରେ ପଶି ଯାଉଥିଲେ ବାରମ୍ବାର। ଖେଦାଖୁଦି କରିବା ଯୋଗୁଁ ଜଣଙ୍କ ଉପରେ ହାତୀ ଆକ୍ରମଣ କରିଦିଏ। ହାତୀଟା ଆସିକିନା ପୁରା ତାକୁ ମାଡ଼ି ଦେଇଥାନ୍ତା, ଆଉ ଟିକେ ବାଳ ବଞ୍ଚିଗଲା ସେ ଲୋକ। ଭାଗ୍ୟ ତାର କେତେ ଭଲ ଭାଇ, ହାତୀଟା ପୁରା ମାଡ଼ି ଦେଇଥାନ୍ତା, ଗୋଡ଼ଟା ଖାଲି ଦେଖିଦେଇକିନା ଛାଡ଼ିଦେଲା ବାଳ। ଭାଇ ମୁଁ ତ ଘରକୁ ଚାଲିଲି। ଅନଫର୍ଚୁନେଟଲି ଲୋକଟିର କିଛି ସମୟ ପରେ ଡେଥ୍ ହେଇଯାଏ, ଯାହାକି ବହୁତ ଦୁଃଖର କଥା। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓ ସହିତ। ବାଏ ବାଏ।